ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ଆମେମାନେ ବନେଇବା ଗୋଟେ ସ୍ପେଶାଲ୍ ଡିଶ୍। ଏଇଟା ହେଉଛି, ମୁଁ ଗରମ ମସଲା ନେଇଛି, ତାକୁ ଭଲକି ଭାଜିଦେବା। ଜିରା, ଧନିଆ, 5ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର, ଗୋଟେ ଦାଲଚିନି। ଏଟାକୁ ଭଲକି ରୋଷ୍ଟ କରିଦେବା। ସବୁବେଳେ ସିମ୍ପଲ୍ ଚିକେନ୍ ଖାଇ ଖାଇକି ବୋର୍ ହେଇଗଲେଣି। ଆଜି ବନେଇବା ଢାବା ଷ୍ଟାଇଲ୍ ଚିକେନ୍। ଆକୁ ବହୁତ ଭଲ ଭାବରେ ରୋଷ୍ଟ କରିଦେବା। ତାପରେ ମୁଁ ଆଧିରେ ରଖିଛି କସ୍ତୁରୀ ମେଥି, ଜାବିତ୍ରୀ, ବଡ଼ ଇଲାଇଚି 2ଟା, 3ଟା 4ଟା ଗ୍ରୀନ୍ ଇଲାଇଚି ଆଉ ଲଙ୍ଗ ଆଉ ବ୍ଲାକ୍ ପେପର୍। ଆଧିରେ ହାଲକା ପିଞ୍ଚ ଅଫ୍ ସଲ୍ଟ ପକାଇବା, ତାକି ମଏଶ୍ଚର୍ ରହିବ। ସବୁ ଗରମ ମସଲା ଭିତରେ ତାର ନିଜର ଏସେନ୍ସିଆଲ୍ ଅଏଲ୍ ଥାଏ, ଯେଉଁଟାକି ଆମେ ଯଦି ବେଶୀ ହିଟ୍ରେ ଗରମ କରିବା, ତାହେଲେ ସେଇଟା ନଷ୍ଟ ହେଇଯିବ, ତ ତାର ପ୍ରପର୍ ବାସ୍ନାଟା ଆସିବନି। ଏଇଟା ଗୋଟେ ଆମେ ମସଲା ପ୍ରିପେୟାର କରିବା। ଆଉ ଚିକେନରେ କେଉଁ ବି ଚିକେନ୍ ମସଲା, ଗରମ ମସଲା ୟୁଜ୍ ହେବନି। ଆମର ଏଇ ଘରର ବନେଇବା ମସଲା ୟୁଜ୍ କରିବା। ଏଠି ମୁଁ ଦହି, ରସୁଣ, ଅଦା, କଞ୍ଚା ଲଙ୍କାର ପେଷ୍ଟ ଚିକେନରେ ପକାଇ ଦେଇଛି ଆଉ ମ୍ୟାରିନେଟ୍ କରିଦେବା ବହୁତ ଭଲ ଭାବରେ। 200 ଗ୍ରାମ ଦହି ନେଇଛି। ଦହି ପକାଇଦେବା। ଆଉ ଏଠି ମୁଁ ପ୍ଲେଟ୍ରେ ନେଇଛି, ଗୋଟେ କଟୋରୀରେ ନେଇଛି ଧନିଆ ଆଉ ପୁଦିନାର କାଟିକି ଚପ୍ କରିଦେଇଛି, ତାକୁ ବି ମିକ୍ସ କରିଦେବା। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି ନେଇଛି ଶୁଖିଲା ମସଲା, ଯେଉଁଥିରେ ଅଛି ଲୁଣ, ହଳଦୀ। ଏଇଟା ହେଉଛି ପିଆଜ ଭଜା। ପିଆଜକୁ ମୁଁ ଆଗରୁ ଭାଜିକି ରଖିଦେଇଛି ଗୋଲ୍ଡେନ୍ କରିକି। ଏଇଟା ପକାଇଦେବା। ଏବେ ଏ ପ୍ଲେଟ୍ରେ ଲୁଣ, ହଳଦୀ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ରଖିଛି। ଏଇ ଯେଉଁ ଆମେ ଏବେ ରୋଷ୍ଟ କରିକି ଗୋଟେ ମସଲା ବନେଇଥିଲେ, ଏଇ ମସଲାଟା, ଏଇଥିରୁ ଆମେ 2 ଚାମଚ ପକାଇବା ଏବେ ମ୍ୟାରିନେଟ୍ କରିବା ପାଇଁ। ଆଉ 2 ଚାମଚ ପରେ ପକାଇବା, ଯେତେବେଳେ ଆମ ରେସିପି ଅଲମୋଷ୍ଟ ହେଇଯିବ ସେତେବେଳକୁ। ଏବେ ଶୁଖିଲା ମସଲା ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ପକାଇକି ବହୁତ ଭଲକି ପୁରା ମିକ୍ସ କରିଦେବା, ତାକି ଭିତର ପର୍ଯ୍ୟନ୍ତ ଚିକେନର ମସଲା ଗୁଡ଼ା ସବୁ ଲାଗିଯିବ ଭଲକି। ତାପରେ ତାକୁ ଡିପ୍ ଫ୍ରିଜରରେ 30 ମିନିଟ୍ ପାଇଁ ରଖିଦେବା। ଦେଖନ୍ତୁ, ମୁଁ କେମିତି ଭଲକି ମିକ୍ସ କରିଦେଉଛି, ସେମିତି ହିଁ ସମସ୍ତେ ମିକ୍ସ କରିଦେବେ। ଆଉ ଏ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ସବୁବେଳେ ଯେଉଁମାନେ ଚିକେନ୍ କଷା, ଚିକେନ୍ ତରକାରୀ ଖାଇ ଖାଇକି ବୋର୍ ହେଇଗଲେଣି, ଏଇଟା ଗୋଟେ ଅଲଗା ଟେଷ୍ଟ ଅଛି, ବହୁତ ଭଲ ଲାଗୁଛି। ମ୍ୟାରିନେଟ୍ ହେଇଗଲା, ଏବେ ଆମେ ଫ୍ରିଜ୍ ରଖିଦେବା। ଏଇଠି ମୁଁ 5ଟା ପିଆଜକୁ ଚପ୍ କରିଦେଇଛି। ଆଉ ତେଲ ଟିକେ ଅଧିକ ନେବା। କ'ଣ ପାଇଁ ନା ଏଇଟା ଶୁଖା ଟାଇପ୍ର ହେବ, ଢାବା ଷ୍ଟାଇଲ୍ ଚିକେନ୍। ହିଟ୍ ହେଇଗଲେ ତେଲ, ଆମେ ତା ଦେହରେ ପକାଇଦେବା 2ଟା ତେଜପତ୍ର। ଏ ପିଆଜ ଗୁଡ଼ାକୁ ମୁଁ କାଟିକି ଭଲକି ହାତରେ ମିକ୍ସ କରିଦେଇଛି, ତାହେଲେ ସେଗୁଡ଼ା ପୁରା ଖୋଲିଯିବ ପିଆଜ ଗୁଡ଼ା, ଆଉ ପୁରା ତେଲରେ ପଡ଼ିଲେ ବହୁତ ବଢ଼ିଆ ସଫ୍ଟ ହେଇଯିବ। ଆକୁ ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଟାକୁ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ମିକ୍ସ କରିକି 10 ମିନିଟ୍ ଖଣ୍ଡେ ଭାଜିଦେବେ। ପୁରା ଗୋଲ୍ଡେନ୍ ହେଇଯିବ, ବହୁତ ସୁନ୍ଦର କଲର୍ ହେଇଗଲା ପରେ ତା ଦେହରେ ଆମେ ପକାଇବା ଲଙ୍କା ଗୁଣ୍ଡ ଟିକେ। ମୁଁ ପକାଇ ଦେଇଛି ତେଲରେ, ତାକି ବହୁତ ସୁନ୍ଦର କଲର୍ ଆସିବ। ଏଠି ଯେଉଁମାନେ ରାଗ ପସନ୍ଦ କରୁନାହାନ୍ତି, ସେମାନେ କାଶ୍ମୀରୀ ଲାଲ ମିର୍ଚ ବି ପକାଇ ପାରିବେ। ଆଉ ଯେଉଁମାନେ ରାଗ ପସନ୍ଦ କରୁଛନ୍ତି, ସେମାନେ ତୀଖା ଲାଲ ପକାଇ ପାରିବେ। କଲର୍ ହେଇଗଲାଣି ପିଆଜ, ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ହେଇଗଲା ପିଆଜ ରେଡ଼ି। ଭଲକି ତାକୁ ଭାଜିଦେବେ ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଉଛି। ପିଆଜର ପାଣି ମଏଶ୍ଚର୍ ଯେତେ ପର୍ଯ୍ୟନ୍ତ ରହିବ ଥିବ, ତା ଦେହରେ ଯଦି ଆମେ ଚିକେନ୍ ମସଲା କିଛି ବି ପକାଇଦେବା, ତାହେଲେ ସେଇଟା ଭଲ ଲାଗିବନି। ଏଇଟା ଯେଉଁ ମୁଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲି, ଏଇଟା ତା ଦେହରେ ପକାଇଦେବା। ତାକୁ ଭଲକି ମିକ୍ସ କରିଦେବା। ଏବେ ପୁରା ହାଇ ଫ୍ଲେମ୍ରେ ରହିବ ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବିଲକୁଲ ବି ତାକୁ ସ୍ଲୋ କରାହେବନି ଆଉ ଖାଲି ଛଡ଼ା ହେବନି। କ'ଣ ପାଇଁ ନା ଦହି ପଡ଼ିଛି, ଆଉ ସେଇଟା ଯଦି ଦହି ପକେଇକି ଯଦି ଆମେ ମିକ୍ସ କରିବାନି, ବାର ବାର ଚଲେଇବାନି କରିଛି, ତାହେଲେ ସେଇଟା ପାଣି ଟାଇପ୍ର ହେଇକି ଖରାପ ହେଇଯିବ। ତ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ପୁରା ଭଲକି ଚଲେଇବେ। ଏବେ ଯେମିତି ତେଲ ଉପରକୁ ଆସିଗଲାଣି, ତ ଏଇଟା ପ୍ରପର୍ ମସଲାଟା ରେଡ଼ି ହେଇ ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦହି ପଡ଼ିଛି, ସେଥିପାଇଁ ଚିକେନ୍ ବିଲକୁଲ ବି ଲାଷ୍ଟ ପର୍ଯ୍ୟନ୍ତ ବିଲକୁଲ ବି ଭାଙ୍ଗିବନି, ଆଉ ପୁରା ଟେଣ୍ଡର ଆଉ ଜୁସି ହେଇକି ରହିବ। ଆମ ଚିକେନ୍ ରେଡ଼ି ହେଇଗଲାଣି। ସେ ଯେଉଁ ବନେଇବା ମସଲା ମୁଁ ଅଲରେଡ଼ି ଗୋଟେ ଚାମଚ ପକାଇ ସାରିଥିଲି, ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଆଉ ଅଧା ଚାମଚ ପାଖାପାଖି ପକାଇଦେଲି, କିନ୍ତୁ ଆପଣମାନେ 2 ଚାମଚ ପକାଇଦେବେ। ଆଉ ଏଠି ଧନିଆ ପତ୍ର ପକାଇଦେବେ, ଗାର୍ନିସ୍ କରିଦେବେ। ପୁରା ପ୍ରପର୍ ତରକାରୀ ହେଇଗଲା ବୋଲି ଆମେ କେମିତି ଜାଣିବା? ଏଇ ଯେଉଁ ତେଲ ପୁରା ଉପରକୁ ଆସିଯାଇଛି, ସେଇଥିରୁ ଜଣାପଡ଼ିଯିବ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଆଉ ଆପଣମାନେ ନିହାତି ଟ୍ରାଏ କରିବେ, ଆଉ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟରେ। Thank you, like and subscribe. Bye.